ଝାରସୁଗୁଡ଼ା ମଙ୍ଗଲ ବଜାର ମିଳିତ କଲୋନୀର ଏକ ଘରୁ ବିପୁଳ ପରିମାଣର କଫ୍ ସିରପ ବୋତଲ ସହିତ ନିଶା ବଟିକା ଜବତ କରାଯାଇଛି। କାରବାରରେ ସଂପୃକ୍ତ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୁଲିସ। ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ସାବିତ୍ରୀ ବଳଙ୍କ ନେତୃତ୍ୱରେ ଏକ ଟିମ୍ ମଙ୍ଗଲ ବଜାରର ସଂପୃକ୍ତ ଘରେ ଚଢ଼ାଉ କରିଥିଲା। ପ୍ରାୟ 200 ବୋତଲ କଫ୍ ସିରପ ଜବତ ହୋଇଛି। ତେବେ ଏହି କଫ୍ ସିରପ କେଉଁ ଜାଗାକୁ ଚାଲାଣ ହେଉଥିଲା ତା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ।